नमस्कार फोकस पॉइंट को स्वागत करुछि मु स्निग्धा आसिबा संपूर्ण खबर को चीन माटी रु पाकिस्तान उपरे प्रहार चीन रे अनुष्ठित एसियो समित्री आतंकवाद को नेई पाकिस्तान को परोक्ष रे टारगेट करिछंती प्रधानमंत्री मोदी एथि सह एसियो सदस्य देश गुडी को देइछंती सुरक्षा मंत्र चीन माटी रे पाकिस्तान उपरे मोदी को प्रहार आतंकवाद प्रसंगे प्रधानमंत्री टार्गेट एसियो देशर सुरक्षा पाई देले सुरक्षा मंत्र शंघाई सहयोग संगठन शिखर सम्मेलन रे भाषण देवा अवसर रे जेतेबेले अफगानिस्तान प्रसंगे कहिले प्रधानमंत्री नरेंद्र मोदी इशारा इशारा रे पाकिस्तान को कले टार्गेट अफगानिस्तान को तो कहिले आतंकवाद द्वारा पीड़ित देश एथिसह कहिले सेठारे चलुथिबा शांति प्रक्रिया को समस्ते सम्मान देवा उचित अफगानिस्तान की स्थिति हमारे साझा क्षेत्र में अतिवाद और आतंकवाद के कुपरिणामों का एक दुर्भाग्यपूर्ण उदाहरण है। मैं आशा करता हूं कि राष्ट्रपति गनी ने जिस भावना से शांति के लिए एक बार फिर से साहसिक कदम उठाए हैं उस भावना का सम्मान सभी पक्ष करेंगे। ये अवसर पर प्रधानमंत्री मोदी एक कथा भी कहिले जो कारण अफगानिस्तान प्रभावित हो दोहरा जीवा उचित नुहे हम सबकी यह जिम्मेदारी है कि विगत में जिन कारणों से अफगानिस्तान की एकता अखंडता संप्रभुता विविधता और लोकतंत्र पर आंच आई है उन्हें न दोहराया जाए। प्रधानमंत्री का स्पष्ट निशाना थिला पाकिस्तान कारण केवल पाकिस्तान ही तो आतंकवाद को भलो आउ खराब निकित रे माप करे आउ अफगानिस्तान रे आतंक चलाइथिबा तालिबानी आतंकवादी को प्रोत्साहित करुछि पाकिस्तान। एसियो समिट रे गोटे पटे अफगानिस्तान रे आतंकवाद पाई प्रधानमंत्री नरेंद्र मोदी पाकिस्तान को सुनाइले कड़ा वाक्य एपटे एसियो सदस्य देशगुड़ी को देले सुरक्षा मंत्र सिक्योर यानी SECURE होता है एस से मेरा मतलब है सिक्योरिटी ऑफ आवर सिटीजन्स ई से मेरा मतलब है इकोनॉमिक डेवलपमेंट फॉर ऑल सी से कनेक्टिंग द रीजन यू से यूनाइटेड आवर पीपल आर से रिस्पेक्ट फॉर सॉवरेनिटी एंड इंटीग्रिटी ई से एनवायरमेंट प्रोटेक्शन। एसियो बैठक रे भारत प्रथम थर पाई पूर्ण सदस्य भावे जोग देछि एमितरे प्रधानमंत्री नरेंद्र मोदी स्पष्ट करिछंती जे आतंकवाद विरोध रे जेतेबेले सब सदस्य राष्ट्र पारस्परिक सहयोग रो हाथ बढ़ाइबे सेतेबेले जाई समस्त एका संगरे आगो को बढ़ी पारिबे। ब्यूरो रिपोर्ट न्यूज 18 ओडिया। प्रधानमंत्री नरेंद्र मोदी को हत्या पाई षडयंत्र दिनक तले आसेथिबा एही खबर सारा देश को दोहलाई देथिला एबे सामना को आसीछि देशर जणे बड़ सेलिब्रिटी हत्या पाई होइथिबा षडयंत्र बॉलीवुडर दबंग खान सलमान खान को हत्या हेबार थिला और सलमान को हत्यार काउंटडाउन मात्र 20 दिन रहिला एने खुलासा करिछि हरियाणा एसटीएफ। सलमान को हत्या षडयंत्र रा खुलासा सलमान खान के एग्जीक्यूट करने के बाद इनको बाहर भागना हत्या पई सलमान को घर रो करा जाइथिला रे कि फोटोग्राफ्स भी अवेलेबल है जो वहां गया था फोटो खींच के लाया है। सलमान को हत्या पाई सुपारी नहीं थिला संपत फर्दर इंटरोगेशन में और इसके क्या क्या प्लान से वो रिवील होगा। अज्ञा हाँ सलमान खान को हत्या पाई करा जाए थिला षडयंत्र किंतु इस षडयंत्र को कार्यकारी करबा पूर्वरु हत्या पाई सुपारी नहीं थिबा सुपारी किलर संपत नेहरा को हैदराबाद रु गिरफ कर नेला हैदराबाद पुलिस। संपत बाबद रे आपण को कहिबु ता पूर्वरु जानि नियंतु सलमान को हत्या पाई हैदराबाद रे प्लानिंग करिथिला संपत एथि पई सलमान को घर बा गैलेक्सी अपार्टमेंट रो रेकी भी करि सरिथिला जो बीच में इनके घर पे गया है और वहां पे देखा है कैसे मिलते हैं फैन से कैसे मिलते हैं कैसे लोकेटेड है घर घर का भी कुछ फोटोग्राफ वगैरह खींच के लाए हैं और वो वहां पे एक ही जगह पे सलमान खान एक्सपोज होते थे वो जब फैंस को मिलते थे उस जगह को फोटोग्राफ करके लाया है फिर उस दूरी के हिसाब से इनको वेपन भी प्रस्तुत करा। एबे संपत बाबद रे जानि नंतु संपत मेहरा जणे कुख्यात अपराधी
ମୋଷ୍ଟ ୱାଣ୍ଟେଡ୍ ସମ୍ପତ୍ତିର ମୁଣ୍ଡ ବିନିମୟରେ 2 ଲକ୍ଷ ଟଙ୍କାର ପୁରସ୍କାର ଅଛି। ପଞ୍ଜାବ ରାଜସ୍ଥାନ ସମେତ ଅନେକ ରାଜ୍ୟର ପୁଲିସ ସମ୍ପତ୍ତିକୁ ଖୋଜୁଥିଲା। ସମ୍ପତ୍ ମେହେରା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବି ସଦସ୍ୟ। ଲରେନ୍ସ ବିଷ୍ଣୋଇ ଚଳିତ ବର୍ଷ ଜାନୁଆରୀରେ ସଲମାନଙ୍କୁ ହତ୍ୟା ପାଇଁ ଧମକ ଦେଇଥିଲା। छह मर्डर खुद किया है इसने, छह मर्डर करवाया है, 7-8 ये अपने अटेम्प्ट टू मर्डर्स इसने कबूला है और 5-6 रॉबरीज कबूला है। किंतु लॉरेंस रो धमक को कार्यकारी करबा पूर्वर ही धरा पड़ी गला संपत। हरियाणा एसटीएफ संपत मेहरा को सोमवार ट्रांजिट रिमांड रे हैदराबाद रो हरियाणा नेबो। तापर संपत को करा जीव पचरा उतरा, तापर अनेक बड़ खुलासा हेबो बोली करा जाउछि अनुमान। ब्यूरो रिपोर्ट News18 ओडिया। ଆଜିକାଲି ସହରରେ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଗୁରୁତର ଟ୍ରାଫିକ୍ ଜାମ୍। ଆପଣ କାର୍ରେ ଯାଉଥିବେ ଆଉ ଟ୍ରାଫିକ୍ରେ ଫସିଗଲେ ନିଶ୍ଚିତ ଏମିତି କଥା ମନକୁ ଆସୁଥିବ ଯେ କାର୍ ଉଡ଼ିପାରନ୍ତା କି, ସମୟ ନଷ୍ଟ ହୁଅନ୍ତା ନାହିଁ, କେବଳ ବଟନ୍ ଟିପିବା କ୍ଷଣି ଆକାଶରେ ଉଡ଼ାଇ ନିଅନ୍ତା କାର୍ ଆଉ ନିଜର ସ୍ଥାନରେ ଠିକ୍ ସମୟରେ ପହଞ୍ଚି ଯାଆନ୍ତେ ଆପଣ। ତେବେ ଆପଣ ଆଉ କିଛି ବର୍ଷ ଭିତରେ ଏମିତି ସୁବିଧା ବି ପାଇପାରିବେ, କାରଣ ଏବେ ଆସିଗଲାଣି ଫ୍ଲାଇଂ କାର୍ ବା ଉଡ଼ନ୍ତା କାର୍। କାର୍ ନେଇ ଆପଣ ଭିଡ଼ରେ ଫସିଗଲେ ନିଶ୍ଚୟ ଭାବୁଥିବେ କାର୍ ଉଡ଼ିପାରନ୍ତା କି। ଆପଣ ଭିଡ଼ର ଜଞ୍ଜାଳରୁ ଉଡ଼ି ଫ୍ଲାଇଂ କାର୍ରେ ତୁରନ୍ତ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଯାଆନ୍ତେ। ଏବେ ଆପଣଙ୍କର ଏ ସ୍ୱପ୍ନ ସତ ହେବାକୁ ଯାଉଛି, କାରଣ ଏବେ ସତ ହେବାକୁ ଯାଉଛି ଫ୍ଲାଇଂ କାର୍ର ସ୍ୱପ୍ନ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ତା ପୂର୍ବରୁ ଥରେ ଏ କାର୍କୁ ଦେଖି ନିଅନ୍ତୁ। କାର୍ର ବିଶେଷତା ବାବଦରେ ଆପଣଙ୍କୁ କହିବୁ, ତା ପୂର୍ବରୁ ଜାଣିନିଅନ୍ତୁ ଏ କାର୍ କୌଣସି ଏରୋପ୍ଲେନ୍ ଠାରୁ କମ୍ ନୁହେଁ, ଏହି କାରଣରୁ ଏହାକୁ ଫ୍ଲାଇଂ କାର୍ ବି କୁହାଯାଉଛି। ଫ୍ଲାଇଂ କାର୍ ପ୍ରୋଜେକ୍ଟ କରିଛି କିଟି ହକ୍ ନାମକ କମ୍ପାନୀ। କିଟି ହକ୍ର ଏହି ପ୍ରୋଜେକ୍ଟକୁ ଗୁଗୁଲର ସହ ପ୍ରତିଷ୍ଠାତା ଲେରି ପେଜ୍ ସାହାଯ୍ୟ କରୁଛନ୍ତି। ଫ୍ଲାଇଂ କାର୍କୁ କିଣିବା ପୂର୍ବରୁ ଆପଣ ଏହାର ଟେଷ୍ଟ ଫ୍ଲାଇଟ୍ ନେଇପାରିବେ ଆଉ କିଣିବା ପରେ ରାସ୍ତାରେ ଟ୍ରାଫିକ୍ରୁ ମୁକ୍ତି ପାଇପାରିବେ। ଏବେ ଫ୍ଲାଇଂ କାର୍ର ବିଶେଷତ୍ୱ ବାବଦରେ ବି ଜାଣିନିଅନ୍ତୁ। ଫ୍ଲାଇଂ କାର୍ ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରୋନିକ୍ କାର୍। ଫ୍ଲାଇଂ କାର୍ରେ କେବଳ ଜଣେ ବସିପାରିବ। ଏହି ଇଲେକ୍ଟ୍ରିକ୍ କାର୍ରେ 10 ଛୋଟ ରୋଟର୍ସ ଲାଗିଛି। ରୋଟର୍ ସାହାଯ୍ୟରେ କାର୍ ହେଲିକପ୍ଟର ଭଳି ଉଡ଼ାଣ ଭରିପାରେ। ରନୱେ ବିନା ଭର୍ଟିକାଲ୍ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ କରିପାରେ। ପାଣିଠାରୁ 3-10 ଫୁଟ ଉଚ୍ଚରେ ଉଡ଼ିପାରେ ଏହି ଏୟାରକ୍ରାଫ୍ଟ। ଏହି ଫ୍ଲାଇଂ କାର୍ରେ 10 ଲିଫ୍ଟ ଫ୍ୟାନ୍ ଲାଗିଛି। ଫ୍ଲାଇଂ କାର୍ 20 ମିନିଟ୍ ବା 22 ମାଇଲ୍ ଯାଏଁ ଉଡ଼ିପାରେ। ତେବେ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଏବେ ଶୀଘ୍ର ଆପଣଙ୍କୁ ଟ୍ରାଫିକ୍ ଜାମ୍ରୁ ମିଳିଯିବ ମୁକ୍ତି ଆଉ ଆପଣ ଭୂମିର ଜଞ୍ଜାଳରୁ ବାହାରି ଆକାଶରେ ଫ୍ଲାଇଂ କାର୍ରେ ବସି ଆକାଶ ଯାତ୍ରାର ମଜା ନେଇପାରିବେ। ରିପୋର୍ଟ News18 ଓଡ଼ିଆ। ଗୋଟିଏ କଲ୍ କିଛି ତଥ୍ୟ ମାଗିବେ ଆଉ କେଇ ସମୟ ପରେ ଆପଣଙ୍କର ଆକାଉଣ୍ଟରେ ନଥିବ ଟଙ୍କା। ଇ ଠକେଇର ଇଏ ହେଉଛି ନୂଆ ତରିକା ସିମ୍ ସ୍ୱାପ୍। ସିମ୍ ସ୍ୱାପିଂ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ଦେଶର ବିଭିନ୍ନ ସହରରୁ ଏଭଳି ଠକେଇ ହେବା ପରେ ଆଲର୍ଟ ଓଡ଼ିଶା ପୁଲିସ। ସର୍ଭିସ ପ୍ରୋଭାଇଡର କମ୍ପାନୀ ବି ଉପଭୋକ୍ତାଙ୍କୁ ମେସେଜ ଦେଇ ସଚେତନ କରାଉଛନ୍ତି। ତେବେ କ'ଣ ଏହି ସିମ୍ ସ୍ୱାପ୍ ଠକେଇ, କେମିତି ହେଉଛି ଲୁଟ୍, ଦେଖିବା News18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। हेलो, अमित बोल रहे हैं? हाँ, मैं अमित बोल रहा हूँ। सर, मैं कस्टमर केयर से बोल रही हूँ। जी बोलिए। सर, एक्चुअली आपका जो फोन नंबर है वो ब्लॉक होने वाला है, आपका वैलिडिटी खत्म हो रहा है। वैलिडिटी खत्म हो रहा है? अच्छा, इसलिए मुझे क्या करना पड़ेगा? सर, आपको तो पता ही है आजकल हर चीज आधार के साथ लिंक किया जा रहा है, तो आपको अपना आधार नंबर हमें देना होगा। ଯଦି ଆପଣ ଆଧାର କାର୍ଡ ଦେଇ ଦେଉଛନ୍ତି ତାହେଲେ ଆପଣଙ୍କ ସିମ୍ ସ୍ୱାପିଂ ହୋଇଯିବ ଆଉ ତାପରେ ଆକାଉଣ୍ଟ ଖାଲି। ଏବେ ଆସନ୍ତୁ ନଜର ପକାଇବା କେମିତି ହେଉଛି ସିମ୍ ସ୍ୱାପ୍। ପ୍ରଥମେ ହ୍ୟାକର ଜଣେ ଉପଭୋକ୍ତାଙ୍କୁ କଲ୍ କରି ନିଜକୁ କଷ୍ଟମର କେୟାର କର୍ମଚାରୀର ପରିଚୟ ଦେବେ। ସିମ୍ କାର୍ଡ ବ୍ଲକ୍ର ଭୟ ଦେଖାଇ କିମ୍ବା ସିମ୍ କାର୍ଡ 3G ରୁ 4G କୁ ଅପଗ୍ରେଡେସନର ଲୋଭ ଦେଖାଇ ସିମ୍ କାର୍ଡ ଓ ଆଧାର କାର୍ଡର ନମ୍ବର ମାଗିନେବେ। ହ୍ୟାକର ଏକ ମେସେଜ ମଧ୍ୟ ପଠାଇବ। ଏହି ମେସେଜକୁ କ୍ଲିକ୍ କଲେ ମୋବାଇଲ ସେବା ପ୍ରଦାନକାରୀ ବ୍ୟବହାର କରୁଥିବା ସର୍ଭର ଜରିଆରେ ଅନ୍ୟ ଏକ ଖାଲି ସିମ୍ କାର୍ଡରେ
ଗ୍ରାହକଙ୍କ ନମ୍ବରର ନକଲ ହୋଇଯିବ। ବାସ୍ ତାପରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ଅନ୍ଲାଇନ୍ରେ କାରବାର ପାଇଁ ଉଦ୍ଦିଷ୍ଟ ୟୁପିଆଇର କିଛି ଅପଲୋଡ୍ କରି ନମ୍ବର ସହ ଲିଙ୍କ ହୋଇଯିବ। ଯଦି ଗ୍ରାହକ ପୂର୍ବରୁ ସ୍ମାର୍ଟଫୋନ୍ରେ ବ୍ୟାଙ୍କ କାରବାର କରୁଥିବେ ତାହେଲେ ସେହି ଆପ୍ ସହ ସହଜରେ ଲିଙ୍କ ହୋଇଯିବ। ଏହାପରେ ହ୍ୟାକର ଅନ୍ୟ ଏକ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବ କିମ୍ବା ସହଜରେ ସପିଂ ବି କରିପାରିବ। ସେଭଳି ନେଟୱର୍କ ଚାଲିଯିବା କହି କଲ୍ କରୁଛନ୍ତି ହ୍ୟାକର, ଏକ ବଟନ୍ ପ୍ରେସ୍ କରିବାକୁ କହୁଛନ୍ତି। ବଟନ୍ ପ୍ରେସ୍ କରିବା କ୍ଷଣି ନେଟୱର୍କ ଆପ୍ ଆଉ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଯିବ। ମୋବାଇଲ ଅପରେଟର ମାନଙ୍କର ଯେଉଁ ଅଥରାଇଜ ସଫ୍ଟୱେୟାର ଥାଏ ସେ ସଫ୍ଟୱେୟାରକୁ ସେମାନେ କ୍ରାକ୍ କରିକି କୌଣସି ବ୍ଲାଙ୍କ ସିମ୍ରେ ସେ ଯେଉଁ ନମ୍ବରଟାକୁ ଇଣ୍ଟରପ୍ରିଟ କରିଦେଉଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଓଟିପି ଆସେ ସେ ଓଟିପି ସେମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଇଲେ ଓଟିପି ସେଇ ସିମ୍କୁ ଆସେ, କାହାର ସିମ୍ ସ୍ୱାପ୍ କଲେ ଇଜିଲି ସେମାନେ ହ୍ୟାକ୍ କରିଦିଅନ୍ତି ଆକାଉଣ୍ଟଟାକୁ। ଫ୍ରଡ୍ କଲ୍ସ ନେଇକି ସେମାନେ ଯେଉଁମାନେ ଆୱେର୍ ନାହାନ୍ତି ସବୁ ଜିନିଷ ବିଷୟରେ ସେମାନଙ୍କ ବିଷୟରେ ସେମାନେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର କି ପାସୱାର୍ଡ଼ ମାଗିକି ବ୍ୟାଙ୍କ କର୍ମଚାରୀ ବୋଲି କହିକି ସେମାନେ ନେଇଯାଉଛନ୍ତି, ଯାହାଫଳରେ କି ସେମାନେ ବିଶ୍ୱାସର ସହିତ ଦେଇଦେଉଛନ୍ତି, ପଛରେ ଭାବୁଛନ୍ତି ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ରହୁନି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା, ଝାଡ଼ଖଣ୍ଡରେ ଏଭଳି ଠକେଇ ବଢ଼ି ଚାଲିଥିବା ବେଳେ ଓଡ଼ିଶା ପାଇଁ ଏବେ ସତର୍କ ଘଣ୍ଟି। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇରେ ବସି ସାଇବର ହ୍ୟାକରମାନେ ଏଭଳି କଲ୍ କରି ଠକେଇ କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଯଦି ଏଇ ଟାଇପ୍ର ଫୋନ୍ ଆସୁଛି, ଯିଏ ବି କରୁ, ଯାହା ବି ପର୍ଯ୍ୟନ୍ତ ହଉ, ସେଟା ସବୁ ହେଉଛି ଭ୍ରାନ୍ତ, ଅମୂଳକ ଏବଂ ଧୂର୍ତ୍ତ ଚୋରଙ୍କ ନମୁନା। ନଟ୍ ଟୁ ବିଲିଭ୍ ଦେମ୍, ନମ୍ବର ଟୁ ହେଲା ଟୁ ଟ୍ରାକ୍ ଦେମ୍। ବେସିକାଲି ଏଇ ଯେ ବମ୍ବେ କିମ୍ବା ଡେଲିରେ କେତେଟା ଅଛନ୍ତି, ଗୋଟେ ଯୋଉ ଲ୍ୟାଣ୍ଡ ଲାଇନ୍ କନେକ୍ସନ ଗୁଡ଼ାକ ନେଇକି ଏକ୍ସଟେନ୍ସନ ନେଇକି ସେମାନେ ହିଁ କରନ୍ତି, ଦିଜର୍ ଅଲ୍ ଫ୍ରଡ୍। ଏବେ ଆସନ୍ତୁ ନଜର ପକାଇବା କେମିତି ହ୍ୟାକରଙ୍କୁ ମାତ୍ ଦେଇ ହେବ। ଏଭଳି କଲ୍ ଆସିଲେ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୋପନୀୟ ତଥ୍ୟ ଦିଅନ୍ତୁ ନାହିଁ। ମନରେ ସନ୍ଦେହ ଆସିଲେ ନିଜ ସେବା ପ୍ରଦାନକାରୀ ସଂସ୍ଥାର କଷ୍ଟମର କେୟାର ସହ ଯୋଗାଯୋଗ କରନ୍ତୁ। ଏଭଳି ନମ୍ବରକୁ ଟିପି ରଖି ଯାଞ୍ଚ କରନ୍ତୁ, ତୁରନ୍ତ ପୁଲିସକୁ ଜଣାନ୍ତୁ। ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି ତାହେଲେ ସାଧାରଣ କଲ୍ ଭାବି ନଜର ଅନ୍ଦାଜ କରନ୍ତୁ ନାହିଁ, କାରଣ ଗତ 4 ମାସ ମଧ୍ୟରେ ସାରା ଦେଶରେ 20,000+ ଅଧିକ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ଓ ବଟକୃଷ୍ଣଙ୍କ ସହ ଶୁଭକାନ୍ତ ପଡ଼ିହାରୀ, News18 ଓଡ଼ିଆ। ପୁଣି ଏକ ଭାଇରାଲ ଭିଡିଓ, ମନ୍ଦିର ଭିତରେ ଯୁବକ ଯୁବତୀଙ୍କୁ ଆଣ୍ଠେଇବା ସହ ମାଡ଼ ମାରି କାନ ଧରି ଭୁଲ ମାଗିବାକୁ ବାଧ୍ୟ କଲେ ଗାଁ ଲୋକେ। ନୟାଗଡ଼ ସାଇ ମନ୍ଦିରରେ ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଉଠିଛି ଅନେକ ପ୍ରଶ୍ନ। ମନ୍ଦିର ଭିତରେ ଲଜ୍ଜାଜନକ ଦୃଶ୍ୟ, ମନ୍ଦିର ବେଢ଼ାରେ ଯୁବକ ଯୁବତୀଙ୍କୁ ଆଣ୍ଠେଇଲେ ଗାଁ ଲୋକେ, ଅଶ୍ଳୀଳ ଭାଷାରେ କଲେ ଗାଳି ଗୁଲଜ। ଏ ଘଟଣା ହେଉଛି ନୟାଗଡ଼ ସାଇ ମନ୍ଦିରର, ଯେଉଁଠାକୁ ଆସିଥିବା ଏ ଯୁବକ ଯୁବତୀଙ୍କୁ ଏମିତି ଆଣ୍ଠେଇ ଦେବା ସହ କାନ ଧରି କ୍ଷମା ମାଗିବାକୁ ବାଧ୍ୟ କରିଛନ୍ତି ସ୍ଥାନୀୟ ଲୋକେ। ସବୁଠୁ ଗୁରୁତର କଥା ହେଲା, ଯୁବକ ଯୁବତୀଙ୍କୁ ଆଣ୍ଠେଇବାର ଭିଡିଓ ଉତ୍ତୋଳନ କରି ତାକୁ ଇଣ୍ଟରନେଟ୍ରେ କରିଛନ୍ତି ଭାଇରାଲ। ଏବଂ ଗୋଟେ ଦୁଃଖର ବିଷୟ, ଆକୁ ଭାଇରାଲ କରାହେଲାଣି ଏବଂ ନୟାଗଡ଼କୁ ସାରା ଇଏରେ ବଦନାମ କରାହେଲାଣି, ଆ ବିରୁଦ୍ଧରେ ମଧ୍ୟ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଲା ଭଳିଆ ସେମିତି କିଛି ଲାଗୁନି, କିନ୍ତୁ ଯାହା ଯେଉଁମାନେ ଏଥିରେ କରୁଛନ୍ତି ତାଙ୍କୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗୋଟେ ଦୃଢ଼ ଦଣ୍ଡବିଧାନ କରାଯାଉ, ଯାହାଫଳରେ ଆଗକୁ ଏଭଳିଆ ଘଟଣା କିଛି ନ ହେଉ। କାହାର ବି ଦଣ୍ଡ ଦେବାର ଅଧିକାର ନାହିଁ, କେବଳ ଆଇନରେ ଦଣ୍ଡ ଦେବା ଅଧିକାର, ଆଇନର ବ୍ୟବସ୍ଥା ଅଛି। ଯଦି ସେମାନେ କିଛି କରିଛନ୍ତି ସେମାନେ ପୋଲିସର ସହଯୋଗ ନେଇଥାନ୍ତେ, ପୋଲିସ ମାଧ୍ୟମରେ ଏଇଟାକୁ ଚିନ୍ତା କରିଯାଇ ପାରିଥାନ୍ତେ ସେମାନେ କ'ଣ ଭୁଲ ଠିକ, ସେଟା ଆଇନ ଚିନ୍ତା କରିବ, ସେମାନେ ଚିନ୍ତା କରି ଆଇନ ହାତକୁ ନେବ ସେମାନେ କେସ୍। ଆମ ସମାଜରେ ଗୋଟେ ମାନସିକ ପରିସ୍ଥିତି ଥାଏ ଲୋକମାନଙ୍କର, ସେମାନେ ନିଜର ପରିସ୍ଥିତିର ବହୁତ ଫ୍ରଷ୍ଟ୍ରେଟେଡ୍ ହୋଇଯାଆନ୍ତି, ନିଜର ଜୀବନରେ କେବେ କାହାକୁ ଭଲ ପାଇବାକୁ ଶିଖିନାହାନ୍ତି ଏବଂ ସେମାନେ ଭାବନ୍ତି ଆମେ ହେଉଛୁ ମମତ୍କାର, ଆମେ ଯାହା ହେଉଛି ଆମେ ଡିସାଇଡ୍ କରିବୁ, ଆମେ ନିର୍ଣ୍ଣୟ କରିବୁ, ଦୁନିଆ ସାରା ଆମ ମାନେ ଆମେ ଯାହା ନିର୍ଣ୍ଣୟ ନେବୁ ସେଥିରେ ଦୁନିଆ ଚାଲିବ। ଏବେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ, ଯଦି ଯୁବକ ଯୁବତୀଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିଲେ ଗାଁ ଲୋକେ ତେବେ କାହିଁକି ଆଇନକୁ ହାତକୁ ନେଲେ? ଦିନ 2 ପ୍ରହରରେ ମନ୍ଦିର ପରିସରରେ ଆଣ୍ଠେଇ ମାଡ଼ ମାରିବା କେତେ ଦୂର ଯଥାର୍ଥ? ଏମିତି ଭିଡିଓ ଭାଇରାଲ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏମାନଙ୍କ ସହ କୌଣସି ଅଘଟଣ ଘଟିଲେ ସେଥିପାଇଁ କାହାକୁ ଦାୟୀ କରାଯିବ? ନୟାଗଡ଼ରୁ ନବକିଶୋର ମିଶ୍ର,
ନ୍ୟୁଜ୍ 18 ଓଡ଼ିଆ। ଯେତେବେଳେ ଫିଙ୍ଗି ଦେଉଥିବା କୌଣସି ଜିନିଷ ବଦଳରେ ଆପଣଙ୍କୁ ଟଙ୍କା ମିଳିବ, ତେବେ ଆପଣ କ'ଣ ତାକୁ ଛାଡ଼ିଦେବେ କି? ଏଥିପାଇଁ ଲମ୍ବା ଧାଡ଼ି ଲାଗିବା ତ ସ୍ୱାଭାବିକ କଥା। ଠିକ୍ ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଆମ ଦେଶର କେତେକ ରେଳ ଷ୍ଟେସନରେ। ପ୍ଲାଷ୍ଟିକ୍ ବିପଦ ଏବେ ସାରା ବିଶ୍ୱକୁ ଡରାଉଛି। ଖାସ୍ କରି ଥରେ ମାତ୍ର ବ୍ୟବହୃତ ହେଉଥିବା ପଲିଥିନ୍ ଏବେ ବହୁଳ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ପାଣି ବୋତଲ ପାଲଟିଛି ବଡ଼ ସମସ୍ୟା। କିନ୍ତୁ ପାଣି ବୋତଲଗୁଡ଼ିକ ଯେମିତି ଏଣେତେଣେ ଫିଙ୍ଗାଯିବ ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଆମ ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ଥାପନ ହୋଇଥିବା ଦେଶର ପ୍ରଥମ ବୋତଲ କ୍ରସର ମେସିନ୍। ଯାତ୍ରୀମାନେ ଏହି ମେସିନ୍ରେ ବ୍ୟବହୃତ ବୋତଲ ପକାଉଥିଲେ ଆଉ ବଦଳରେ ଲୋକଙ୍କୁ ମିଳୁଥିଲା 10 ଟଙ୍କାର ମୋବାଇଲ ରିଚାର୍ଜ। ଏବେ ଏହି ମେସିନ୍ ପାଲଟିଛି ଲୋକଙ୍କ ପାଇଁ କୌତୁହଳପୂର୍ଣ୍ଣ ଜିନିଷ। ଲମ୍ବା ଧାଡ଼ି, ନିଜ ସମୟକୁ ଅପେକ୍ଷା, ବୋତଲ ପକାଇଲେ ଆସିଲା ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା। ଆଜ୍ଞା ହଁ, ନଷ୍ଟ ହେଉଥିବା ବୋତଲ ବଦଳରେ 5 ଟଙ୍କା। ଆଉ 5 ଟଙ୍କା ପଛରେ ଅଛି ପରିବେଶ ରକ୍ଷା କରିବାର ଉଦ୍ଦେଶ୍ୟ। ପାଣି ପିଇବା ପରେ ଆପଣ ଫିଙ୍ଗି ଦେଉଥିବା ପ୍ଲାଷ୍ଟିକ୍ ବୋତଲର ଠିକ୍ ବ୍ୟବହାର କେମିତି କରିବାକୁ ହେବ ଆଉ ଏଥିସହ କେମିତି 5 ଟଙ୍କା ବି ମିଳିଯିବ ତାହା ଶିଖୁଛନ୍ତି ଭୋପାଳ ରେଳ ଷ୍ଟେସନରେ ଭିଡ଼ରେ ସାମିଲ ହୋଇଥିବା ଏ ଲୋକେ। ଆଉ ଶିଖାଉଛି ଏଇ ମେସିନ୍, 4 ବଟଲ ଡାଲୋ ତୋ ଆ ରହେ, 3 ବଟଲ ଡାଲୋ, 2 ପହେଲେ 1 ବଟଲ ମେ ଆ ଜା ରହେ ଥେ ଲେକିନ ଆବ 3-3, 4-4 ବଟଲୋ ମେ ଆ ରହେ ହେ। ଜି 2 ବଟଲ ଡାଲି ଥି, 5 ରୁପେ ଆଏ ଥେ। ଲୋକଙ୍କ ଭିତରେ ପରିବେଶ ପ୍ରେମ ସୃଷ୍ଟି କରିବା, ପ୍ଲାଷ୍ଟିକର ନଷ୍ଟ ହୋଇଯାଉଥିବା ବୋତଲକୁ ରିସାଇକଲ କରିବା ଓ ସ୍ୱଚ୍ଛ ଭାରତ ଗ୍ରୀନ ମିଶନର ଅଂଶ ହେଉଛି ଏହି କାର୍ଯ୍ୟକ୍ରମ, ଯାହା ଅଧୀନରେ ଭୋପାଳ ବଦୋଦରା ଭଳି ରେଳ ଷ୍ଟେସନରେ ଲାଗିଛି ବୋତଲ କ୍ରସର ମେସିନ୍। ମେସିନରେ ଖାଲି ବୋତଲ ପକାଇଲେ ଡିଜିଟାଲ ୱାଲେଟକୁ ଆସୁଛି 5 ଟଙ୍କା, କିନ୍ତୁ ବୋତଲ ପିଛା 5 ଟଙ୍କା ଲୋଭରେ ଷ୍ଟେସନରେ ଲାଗୁଛି ପ୍ରବଳ ଭିଡ଼। ଅନେକ ଲୋକ ତ ଅଖାରେ ବୋତଲ ଭରି ଆଣୁଛନ୍ତି। काफी रिस्पॉन्स मिला है, अभी 4 दिन में उसकी पूरी बॉटल पैक हो चुकी है, करीबन 500-600 बॉटल के लगभग उसमें क्रैश हो चुकी है और लोगों में काफी जागरूकता आ रही है। बोतल क्रसर मशीन निर्माण करुथिबा कंपनी ने मानक स्थिर करिछि, कोनोसी व्यक्तिर डिजिटल वॉलेट रे जेमिति 10 टंकारु अधिक अर्थ न आसिबो, अर्थात ए ऑफर को जने व्यक्ति केवल 2 थर व्यवहार करि परिबो, 2 थर जक जने व्यक्ति को 2टी लेखाय बोतल रु अधिक टंका मिलिबो नाही। ଟଙ୍କାର ବ୍ୟବହାର କେବଳ ଡିଜିଟାଲ ପେମେଣ୍ଟ ମୋଡ୍ରେ ହୋଇପାରିବ। କିଛିଦିନ ଭିତରେ ଏହି ଅଫରକୁ 5 ଟଙ୍କାରୁ କମାଇ 50 ପଇସା କରାଯିବ। ଗୁଜରାଟ ବଦୋଦରାରେ ବି ଲାଗିଛି ଏହିଭଳି ବୋତଲ କ୍ରସର ମେସିନ୍, ଆଉ ଏଠି ବି ଲୋକେ ବୋତଲ ରିସାଇକଲ ମେସିନ୍କୁ ନେଇ ଅଛନ୍ତି ଖୁବ୍ ଉତ୍ସାହିତ। କିନ୍ତୁ ଏକଥା ବୁଝିବା ଦରକାର ଯେ ବୋତଲ କ୍ରସର ମେସିନ୍ ଟଙ୍କା ରୋଜଗାର ପାଇଁ ନୁହେଁ, ବରଂ ପରିବେଶକୁ ବଞ୍ଚାଇବାର ଅଭିଯାନ। ଟଙ୍କା ଆସୁବା ନ ଆସୁ କିନ୍ତୁ ଫିଙ୍ଗା ଯାଉଥିବା ବୋତଲଗୁଡ଼ିକୁ ନଷ୍ଟ କରାଯାଉ, ତେଣୁ ଆପଣ ୱେଷ୍ଟ ବୋତଲ ଆଣନ୍ତୁ ଆଉ ତାକୁ ମେସିନ୍ରେ ପକାଇ 5 ଟଙ୍କା ନେଇଯାଆନ୍ତୁ। ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ। ଚାବି ରାଜନୀତି, ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛି ବିଜେପି। ଘଟଣାରେ କାହିଁକି ଫୌଜଦାରୀ ମାମଲା ଦାୟର କରାଯାଏ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ହେଲେ ବିଜେଡି କହିଛି ଜଗନ୍ନାଥଙ୍କୁ ନେଇ ବିଜେପି ରାଜନୀତି କରିବା ଅନୁଚିତ। ଥମିବାର ନାଁ ନେଉନି ରତ୍ନଭଣ୍ଡାର ରାଜନୀତି। ଭଣ୍ଡାର ଚାବି ହଜିବା ପରେ ଖୋଜିବାକୁ ଗଠନ ହୋଇଛି କମିଶନ। ମନ୍ଦିର ପରିଚାଳନା ବ୍ୟବସ୍ଥିତ କରିବାକୁ ରାଜ୍ୟକୁ ନୋଟିସ୍ ବି ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଚାବି ହଜିବା ଘଟଣାକୁ ନେଇ କମୁନି ଆରୋପ ପ୍ରତ୍ୟାରୋପ। ଚାବି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ପରେ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି ଚାବି ହଜିବା ଘଟଣାରେ ଜଗନ୍ନାଥ ପ୍ରେମୀ ଏବେ ସନ୍ଦେହରେ। ଲୋକଙ୍କ ପ୍ରଶ୍ନ, ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ ହୋଇଯାଇ ନାହିଁ ତ? ଘଟଣାରେ କାର୍ଯ୍ୟାନୁଷ୍ଠାନ ବଦଳରେ ତଦନ୍ତ କମିଶନ ଗଠନ କରିବା ଲୁଟ୍ ସନ୍ଦେହକୁ ବହୁଗୁଣିତ କରିଛି। କ'ଣ ପାଇଁ ଏହି ଘଟଣାରେ ଏଯାଏଁ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। କୌଣସି ଫୌଜଦାରୀ ମାମଲା ନକରି କାହାକୁ ସୁରକ୍ଷା ଦେଉଛନ୍ତି, ଅନେକ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ଉଦ୍ବେଳିତ ହେଉଛି। ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଜନଜାଗରଣ କରିବା ପାଇଁ କାର୍ଯ୍ୟକ୍ରମ ନେଇଛି ଏବଂ ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପଦାନ କରିବାର ନିଷ୍ପତ୍ତି ନେଇଛି।
ସେବଡେ ଶାସକ ଦଳ ବିଜେଡି କହିଛି ଘଟଣାକୁ ବିଜେପି କେବଳ ଏକ ରାଜନୈତିକ ପ୍ରସଙ୍ଗର ରୂପ ଦେବାକୁ ଉଦ୍ୟମ କରୁଛି। ଚାବି ହଜିବା ଘଟଣାରେ ତଦନ୍ତ କମିଶନ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ତେଣୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଅନୁଚିତ। ଆମ ସଂସ୍କୃତି ହେଉଛି ସହିଷ୍ଣୁତାର ସଂସ୍କୃତି, ସହାବସ୍ଥାନର ସଂସ୍କୃତି, ସମ୍ପ୍ରୀତିର ସଂସ୍କୃତି, ସୌହାର୍ଦ୍ଦ୍ୟର ସଂସ୍କୃତି, ତେଣୁ ତାଙ୍କୁ ଜଗନ୍ନାଥଙ୍କୁ ପେଟି ପଲିଟିକ୍ସକୁ ଟାଣିବା ଉଚିତ ନୁହେଁ ଏବଂ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଯେହେତୁ ଭାବାବେଗ ସାଙ୍ଗରେ ଖେଳିବାକୁ ଏ ଉଦ୍ୟମ ନିଜର କୁ ମାନସିକତାର ପରିଚୟ। ରାଜନୀତିର ଗୋଳିଆ ପାଣିରେ ଏବେ ରତ୍ନ ଭଣ୍ଡାର ଚାବି, ତେବେ କମିଶନଙ୍କ ତଦନ୍ତ ପରେ ହିଁ ଜଣାପଡ଼ିବ ଚାବି କେଉଁଠି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ଫୋକସ୍ ପଏଣ୍ଟକୁ ଏଠି ରଖିବା, ନମସ୍କାର।